ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ଅତି ମଜାଦାର, ଅତି ସୁନ୍ଦର କାହାଣୀଟେ ଆପଣମାନଙ୍କୁ କହିବି। ଆମେ କଥାରେ ଅଛି ଫ୍ରେଣ୍ଡସ୍, ଇଣ୍ଡିପେଣ୍ଡେନ୍ସ ହେବା ଭଲ, ସ୍ୱାଧୀନ ହେବା ଭଲ, ନିଜକୁ କାହା ସହିତ ଡିପେଣ୍ଡ ହେବାଟା ଭଲ ନୁହଁ। କିନ୍ତୁ ବେଳେବେଳେ ମଣିଷ ଇଣ୍ଡିପେଣ୍ଡେଣ୍ଟ ହେଲେ ବି ଖରାପ। କାହାକୁ କାହା ସହିତ ଡିପେଣ୍ଡେଣ୍ଟ ହେବା ନିଶ୍ଚିତ ଭାବରେ ଜରୁରତ ପଡ଼ିଥାଏ। ତ ଆଜି ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଗୋଟିଏ ଗାଈ ଜଙ୍ଗଲକୁ ଚରିବା ପାଇଁ ଯାଇଥାଏ, ଘାସ ଖାଇବା ପାଇଁ ଯାଇଥାଏ। ସବୁଦିନ ଯାଉଥାଏ, ସେଦିନ ବି ଯାଇଥିଲା। ଜଙ୍ଗଲରେ ଚରୁ ଚରୁ ଯେତେବେଳେ ସେ ଫେରିବା ପାଇଁ ଆସୁଥାଏ, ସେତେବେଳେ ଗାଈଟିକୁ ଶୋଷ ହେଲା। ସେ ପାଣି ପିଇବା ପାଇଁ ନଦୀ ପାଖକୁ ଗଲା। ଗୋଟେ ଗାଡ଼ିଆ ଥିଲା। ତ ଯେତେବେଳେ ସେ ପାଣି ପିଇବା ପାଇଁ ଯାଉଥିଲା, ସେ ଜାଣିପାରିଲା ତା ପଛରେ କିଏ ଗୋଟେ ତାକୁ ଫଲୋ କରୁଛି। ଯେତେବେଳେ ବୁଲିକି ଦେଖିଲା, ଦେଖିଲା ଗୋଟେ ସିଂହ ଧୀରେ ଧୀରେ ତାକୁ ଫଲୋ କରୁଛି। ଗାଈ ଭାବିଲା, ଏପଟ ସିଂହ ଅଛି, ସେ ଯଦି ଦୌଡ଼ିବ, ଆଗରେ ବିରାଟ ବଡ଼ ପୋଖରୀଟେ ଅଛି। ଏପଟ ସିଂହ, ସେପଟ ପୋଖରୀ, କରିବ କ'ଣ? ତା ବୁଦ୍ଧି ତାକୁ ଦେଖାଗଲାନି। ତଥାପି ସିଂହଠୁ ଡରି ସେ ପୋଖରୀ ଆଡ଼କୁ ଆଗେଇଲା। ତ ସିଂହ ଭାରି ଖୁସି, ମୋର ତ ଦୁଇ ଆଡ଼ୁ ଜିତ୍। ଏପଟ ତ ସେ ବୁଲିକି ଆସିପାରିବନି, ଯଦି ପୋଖରୀକୁ ଗଲା, ପୋଖରୀରେ ପାଣି ଅଛି, ତାକୁ ଦେଖି ସେ ବେଶୀ ଭିତରକୁ ଯାଇପାରିବନି, ମୁଁ ତାକୁ ଯାଇ ଧରିକି ଶିକାର କରି ଖାଇନେବି। ଧୀରେ ଧୀରେ ଗାଈ ଆଗକୁ ବଢ଼ୁଥାଏ, ପୋଖରୀର ଆଗକୁ ବଢ଼ିଗଲା। କିଛି ବାଟ ପୋଖରୀ ଭିତରେ ଗଲା ପରେ ଗାଈ ପଙ୍କରେ ଫସିଗଲା, ଆଉ ଆଗକୁ ବଢ଼ି ପାରିଲା। ଯେତେବେଳେ ଗାଈଟି ସ୍ଥିର ହୋଇଗଲା, ସିଂହ ଗୋଟେ ଗର୍ଜନ ଛାଡ଼ି ଭାରି ଖୁସିରେ ଆଗକୁ ପୋଖରୀ ଭିତରକୁ ବଢ଼ିଲା। ଭାବିଲା, ଗାଈ ତ ଆଗକୁ ଯାଇପାରୁନି, ଦଲଦଲରେ ଫସି ଯାଇଛି, ମୁଁ ବର୍ତ୍ତମାନ ତାକୁ ଧରିବି, ଖାଇବି। ଏହା ଭାବି ସେ ଆଗକୁ ବଢ଼ିଲା। କିଛି ବାଟ ଗଲା ପରେ ସିଂହ ବି ସେହି ପଙ୍କରେ ଫସିଗଲା। ତାଙ୍କ ଦୁଇ ଜଣଙ୍କ ମଝିରେ, ଗାଈ ଆଉ ସିଂହ ମଝିରେ କିଛି ପଦର ଡିଷ୍ଟାନ୍ସ ଅଛି, କିନ୍ତୁ କିଏ କାହା ପାଖକୁ ଯାଇପାରୁନାହାନ୍ତି। ଏଇଭଳି ପରିସ୍ଥିତି। ତ ଗାଈ ସିଂହକୁ ବୁଲିକି ଦେଖିଲା ଆଉ କହିଲା, "କ'ଣ ମୋତେ ଶିକାର କରିବା ପାଇଁ ଆସୁଛୁ ଆଉ ଆଗକୁ ଆସିପାରୁନୁ?" ସିଂହ କହିଲା, "ନା, ମୁଁ ଆଗକୁ ଆସିପାରୁନି, ଚେଷ୍ଟା କରୁଛି।" ଗାଈ କହିଲା, "ତୋତେ ତୋର କିଏ ଚିହ୍ନା ଜଣା ଅଛନ୍ତି, ଯିଏ ଆସିକି ତୋତେ ବଞ୍ଚେଇ ପାରିବ?" ସିଂହ କହିଲା, "ନା, ମୁଁ ଜଙ୍ଗଲର ରାଜା, ମୁଁ ହିଁ ସର୍ବେସର୍ବା, ସମସ୍ତେ ମୋତେ ଡରନ୍ତି, ମୋର କିଏ ଚିହ୍ନା ଜଣା ନାହିଁ, ମୁଁ ପୁରା ଇଣ୍ଡିପେଣ୍ଡେନ୍ସ।" ତ ସିଂହ ଗାଈକୁ ପଚାରିଲା, "ତୁ ବି ବେଶୀ ଖୁସି ହେବାର ଦରକାର ନାହିଁ। ତୁ ବି ଫସି ଯାଇଛୁ, ତୁ ବି କୁଆଡ଼େ ବାହାରି ପାରୁନୁ, ତୋର ବି ଅବସ୍ଥା ମୋ ଭଳିଆ।" କିନ୍ତୁ ଗାଈ କହିଲା, "କିନ୍ତୁ ତୋ ମୋ ଭିତରେ ଏତିକି ଫରକ କି ମୁଁ ଡିପେଣ୍ଡେଣ୍ଟ, ମୁଁ ତୋ ଭଳିଆ ଇଣ୍ଡିପେଣ୍ଡେନ୍ସ ନୁହଁ। ମୁଁ ଯେତେବେଳେ ଏଠୁ ଘରକୁ ଫେରିବିନି, ମୋ ମାଲିକ ଦେଖିବ ମୋର ନ ଫେରିବା ବାଟକୁ, ତାପରେ ସେ ଖୋଜି ଖୋଜି ଜଙ୍ଗଲରେ ପହଞ୍ଚି ଆସିବ, ତାପରେ ମୋତେ ଏଇ ପଙ୍କରୁ ଉଦ୍ଧାର କରି ତା ପାଖକୁ ନେଇଯିବ। ମୋର କିଏ ତ ମାଲିକ ଅଛି, ତୋର ତ କିଏ ମାଲିକ ନାହିଁ। ମୋ କଥା କିଏ ବି ତ ଭାବୁଛି? ତୋ କଥା ତ କିଏ ଭାବିବା ଲୋକ ନାହାନ୍ତି।" ସତକୁ ସତ କିଛି ସମୟ ପରେ ସେ ସେ ଗାଈର ମାଲିକ ଆସିଲା ଖୋଜି ଖୋଜି, ସିଂହକୁ ଦେଖିଲା। ଡରି ଡରି ସିଂହଠୁ ବଞ୍ଚିବାର ରାସ୍ତା ବାହାର କରି ଧୀରେ ଧୀରେ ଆସି ଗାଈକୁ ଉଦ୍ଧାର କରି ପଙ୍କରୁ ବାହାର କରି ନେଇଗଲା। ଗାଈ ଦେଖୁଥାଏ ସିଂହକୁ, ମାଲିକ ଦେଖୁଥାଏ ସିଂହକୁ, କିନ୍ତୁ ସେମାନେ ସେଇ ପଙ୍କରୁ ଉଦ୍ଧାର କରିପାରିଲେନି। କାହିଁକି ନା ଯଦି ଉଦ୍ଧାର କରିବା ପାଇଁ ଯିବେ, ସିଂହ ସେମାନଙ୍କୁ ଖାଇନେବ। ଏ କାହାଣୀରୁ ଆମେ ଶିଖିଲୁ ଫ୍ରେଣ୍ଡସ୍, ନମ୍ର, ଭଦ୍ର, ଶାନ୍ତ, ସରଳର ପ୍ରତୀକ ହେଉଛି ଗାଈ। ଅହଙ୍କାର, ଗର୍ବ, ଇଗୋର ପ୍ରତୀକ ହେଉଛି ସିଂହ। ଯାହା ମୁଣ୍ଡରେ ଅହଙ୍କାର, ଗର୍ବ ଆଉ ଇଗୋ ବାସ କରିବ, ତାର ଅବସ୍ଥା ଏଇ ସିଂହ ଭଳିଆ ହେବ। ଆଉ ଯେ ଯାହା ମୁଣ୍ଡରେ ନମ୍ର, ଡିପେଣ୍ଡେନ୍ସି, ସରଳ ବାସ କରିବ, ତାର ଅବସ୍ଥା ଗାଈ ଭଳିଆ। ତ ସେଇଥିପାଇଁ ମୁଁ କହୁଛି, ଆମେ ଇଣ୍ଡିପେଣ୍ଡେନ୍ସ ହେବା ଭଲ, କିନ୍ତୁ ଏତେ ବି ଭଲ ନୁହଁ। ଡିପେଣ୍ଡେଣ୍ଟ ହେଲେ ବି ଆମ ପାଖରେ ସବୁ ରାସ୍ତା ଖୋଲିଯାଏ। ତ ଫ୍ରେଣ୍ଡସ୍, ଏଇ କାହାଣୀରୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସମାଜ ସହିତ ଯୋଡ଼ି ରହିବା ଦରକାର। ଯେତେ ବି ଉପରକୁ ଉଡ଼ିବାର ଅଛି ଉଡ଼, ଯେତେ ବି ଉପରକୁ ଛୁଇଁବାର ଅଛି ଛୁଅଁ। ଗୁଡ଼ି ଭଳିଆ ନ ଛୁଅଁ, କାଇଟ୍ ଭଳିଆ ଛୁଅଁ ନାହିଁ। ଯେମିତି କାଇଟ୍ ଉପରକୁ ତ ଛୁଇଁ ପାରେ, କିନ୍ତୁ ସବୁଦିନ ପାଇଁ ଛୁଇଁ ପାରେନି। କେତେବେଳେ ନା କେତେବେଳେ ତଳକୁ ପଡ଼ିଯାଏ। ଆଉ ତା'ର ଅବସ୍ଥା, ଯେତେବେଳେ ସେ ଡୋରିରୁ ଛିଡ଼ିଯାଏ, ସେ କେଉଁଠି ଯାଇ ପଡ଼େ ତା'ର ହିସାବ ନଥାଏ। କିନ୍ତୁ ଗୋଟେ ଗଛ ଉପରକୁ ଯେତିକି ଛୁଏଁ, ସେତିକି ମାଟିକୁ ସେତିକି ଜୋର ସେ ଭିଡ଼ିକି ଧରେ। ତ ସେଥିପାଇଁ ତା'ର ଉପରକୁ ଛୁଇଁବା ପରମାନେଣ୍ଟ। ଆଉ ସେ କେବେ ବି ଧରାଶାୟୀ, ତା'ର ସ୍ଥିତି ଅନ୍ୟ ଆଡ଼େ ରହେନି। ସେ ମାଟିର ଆଖପାଖରେ ହିଁ ବହୁତ କଷ୍ଟରେ ପଡ଼େ। ତ ସଂସ୍କାର, ପରମ୍ପରା ଆମ ସହିତ ଏଇଭଳିଆ ଯୋଡ଼ି ରହିଛି। ଆମେ ଯଦି ସଂସ୍କାର, ପରମ୍ପରା, ଶାନ୍ତ, ସରଳ, ନମ୍ର ରହିବା, ନିଶ୍ଚୟ ଉପରକୁ ଛୁଇଁ ପାରିବା, ଆଉ ଯେଉଁଟା ପରମାନେଣ୍ଟ ରହିବ। ଫ୍ରେଣ୍ଡସ୍, ମୋ କଥା ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।